ଏବେ ଯାତ୍ରା ସିଂହବାହିନୀରେ ଆପଣ ଅଛନ୍ତି ଆଉ ତୁ ମୋ ବଜରଙ୍ଗୀ, ଯାହାର କ୍ରେଜ୍ ଏତେ ଅଧିକା ଯେ ଲୋକମାନେ ଓହଳିକି ମଧ୍ୟ ଯାତ୍ରା ଦେଖୁଛନ୍ତି। ଲୋକଙ୍କ ରେସ୍ପନ୍ସ କେମିତି ଅଛି ଆଉ କ'ଣ ତାଳି ମିଳୁଛି ନା ଗାଳି ମିଳୁଛି ଆପଣଙ୍କୁ? ନମସ୍କାର ମା। 2 ଦିନ ତ ହେଲା ଖଣ୍ଡଗିରି ମଞ୍ଚସ୍ଥ ହେଉଛି, ଆହୁରି 4 ଦିନ ବାକି ରହିଲାଣି। ଆମର କଳାକାର, ଏଣ୍ଟାୟାର ଟିମ୍ ସମସ୍ତେ ନିଜର 100% ଏଫର୍ଟ ଦେଇକି ନାଟକକୁ ଆଗେଇ ନେଉଛନ୍ତି। ବାକି ଦର୍ଶକଙ୍କ ହୃଦୟକୁ କେତେ ଛୁଇଁ ପାରୁଛି, ତା ତ ଦର୍ଶକ ବେଟର୍ କହିପାରିବେ। ନାଇଁ, ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଅଭିନୟର ଚାତୁରତା ଲୋକଙ୍କୁ କେତେ ଆପ୍ୟାୟତ କରୁଛି? କାରଣ ସେଇଥିରେ ଆପଣଙ୍କ ଅଭିନୟ ପରେ ଯେଉଁ ତାଳି ରହୁଛି, ଆପଣ କୁହନ୍ତି ନା, ଦର୍ଶକଙ୍କ ତାଳି ହିଁ ମୋ ପାଇଁ ସର୍ବଶ୍ରେଷ୍ଠ ପାଥେୟ। ତ କେମିତି ରେସ୍ପନ୍ସ ରହିଛି ଲୋକଙ୍କର? ଦର୍ଶକଙ୍କ ତାଳି ଆସିଲେ ଖୁସି ନିହାତି ଲାଗେ, କିନ୍ତୁ ସେ ଖୁସି ସୀମିତ ଭିତରେ ରହିବା ଦରକାର, କାହିଁକିନା ତାକୁ ଯଦି ଧରିକି ବୁଲିବେ, ମନରେ ଗର୍ବ ଆସିବ। ଓକେ, ତ ଆପଣ ଯେତେବେଳେ ଅନେକ ବାଦ ବିବାଦ ଭିତରେ, ସାମାଜିକ ଯେଉଁ ବିଧି ବ୍ୟବସ୍ଥା ଭିତରେ ଏବଂ ଆଇନର ଶିକୁଳି ମଧ୍ୟ ଆପଣଙ୍କୁ ରୋକିପାରିନି, କାରଣ ଆପଣ ଗୋଟେ ବଡ଼ କଥା କହିଥିଲେ ଯେ ମୋ ପାଇଁ ହେଉଛି ଯାତ୍ରା ଜୀବନ। ସେ ଜୀବନକୁ ଆପଣ ଖଣ୍ଡଗିରି ମଞ୍ଚ, ଯାହା ସମସ୍ତଙ୍କର ସ୍ୱପ୍ନ ଥାଏ, ଆପଣ ଚଢ଼ିପାରିଲେ। ତ ସେ ବାଦ ବିବାଦକୁ ଚିରି ଏବେ ଯେତେବେଳେ ଚଢ଼ିଛନ୍ତି, ଆପଣ ନିଜେ କେତେ ଖୁସି ଅଛନ୍ତି? ବାସ୍ତବିକ 2 ଦିନର ଅନୁଭୂତି ଆପଣଙ୍କର କ'ଣ କହୁଛି? ଏ ବର୍ଷ ଖଣ୍ଡଗିରି ମୋ ପାଇଁ ସ୍ୱତନ୍ତ୍ର, କାହିଁକିନା ମୁଁ ଆଗରୁ ଖଣ୍ଡଗିରି କରିଛି, କିନ୍ତୁ ଏ ବର୍ଷ ଯାତ୍ରା କରିବା ନ କରିବା ଅନିଶ୍ଚିତତା ଭିତରେ ଥିଲା, ପ୍ରଶ୍ନବାଚୀ ଭିତରେ ଥିଲା। ଯେତେବେଳେ ସୁଯୋଗ ପାଇଛି କାମ କରିବା ପାଇଁ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କଣ? ଓକେ, ତ ସେ ସ୍ୱତନ୍ତ୍ରତା ଭିତରେ ଯେତେବେଳେ ଯାତ୍ରା ଆପଣ ପରିବେଷଣ କରୁଛନ୍ତି, ଅନ୍ୟ କଳାକାରମାନଙ୍କ ମଧ୍ୟରେ ମଧ୍ୟ ଆପଣ ଯାଉଛନ୍ତି ଷ୍ଟେଜ୍କୁ ଏବଂ ଆପଣଙ୍କର କ୍ରେଜ୍ ମଧ୍ୟ ଦେଖୁଛନ୍ତି। ତ ଏବେ ଗୋଟେ ଗୀତଟା ଯେଉଁ ବେଶ ଭାଇରାଲ୍ ହେଇଛି ଏବଂ ସେ ଗୀତ ସହିତ ମଧ୍ୟ ଆମେ ଯଦି କହିପାରିବା, ଆପଣଙ୍କ ସହିତ ଯିଏ ନାୟିକା ଭାବରେ ପିଙ୍କି। ରାଜା ହେବି ତ ପ୍ରେମର ଇଜାରେ, ଯେଉଁଥିରେ ମୋ ସହିତ ଅଭିନୟ କରୁଛନ୍ତି ପିଙ୍କି। ଆଉ ଗୋଟେ ଗୀତ ଅଛି ତୁ ମୋ ମନର ସରକାର, ଯେଉଁଥିରେ ମୋ ସହିତ ଅଭିନୟ କରୁଛନ୍ତି ନାୟିକା ସୁଇଟି। ବହୁତ ଭଲ ରେସ୍ପନ୍ସ ଦେଇଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ସବୁ ଧନ୍ୟବାଦ ଦେବି ଆମର ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିରଜା ସାର୍ ଏବଂ ଯିଏ ସିଙ୍ଗର ମୋ ବନ୍ଧୁ, ମୋ ସାଙ୍ଗ ଦେବେଶପତି ଏବଂ ଅସୀମା ପଣ୍ଡା, ଅନ୍ତରା, ଯେଉଁମାନେ ଏତେ ସୁନ୍ଦର ଭାବରେ ଗୀତଟାକୁ ଗାଇଛନ୍ତି। ଓକେ, ତ ରାତି ହଉ ଅବା ସକାଳ ହଉ, ଆପଣ ନିଜେ ମଧ୍ୟ ଏବେ କହୁଥିଲେ କାଉଣ୍ଟର ପାଖକୁ ଯିବେ ବୋଲି, ସବୁବେଳେ ଆମେ ଦେଖିଛୁ ଭିଡ଼ ରହିକି ରହୁଛି। ରିଜନ୍ କ'ଣ ରହିଛି? କାହିଁକି ପିୟୁଷ ତ୍ରିପାଠୀଙ୍କ ପାଇଁ ଏତେ ଭିଡ଼? ଆପଣଙ୍କ ମନରେ କ'ଣ ଆନ୍ସର୍ ଅଛି? ଭଲ ନାଟକ କଲେ ଲୋକ ନିହାତି ଦେଖିବେ। ମୁଁ ଯେବେଠୁ ଯାତ୍ରାକୁ ଭଲ ଭାବରେ ଜାଣିଲି, ମୁଁ ସେବେଠୁ ଜାଣିଛି ଭଲ ନାଟକ ହିଁ ଭଲ ଦର୍ଶକ ତିଆରି କରନ୍ତି ଏବଂ ଭଲ ଦର୍ଶକ ଭଲ କଳାକାର ତିଆରି କରନ୍ତି। ଯାତ୍ରା